ଭାଇ ଇଏ ହେଉଛି ମୋ ଭାରତବର୍ଷ, ଯେଉଁଠି ପ୍ରତିବର୍ଷ ରାବଣ ପୋଡ଼ି ହୁଏ। କିନ୍ତୁ ଏଠି ତ ସମସ୍ତେ ଦୁର୍ଯ୍ୟୋଧନ ଏବଂ ଦୁଶାସନ ପରି ରାକ୍ଷସକୁ ଭୁଲିଗଲେ। ଆରେ ଭାଇ, ରାବଣ ସୀତାଙ୍କୁ ଚୋରି କରିଥିଲେ ସତ, କିନ୍ତୁ ସେ ଜଣେ ମହାନ ଜ୍ଞାନୀ ଥିଲେ ଏବଂ ସୀତାକୁ ସ୍ପର୍ଶ ମଧ୍ୟ କରିନଥିଲେ। କିନ୍ତୁ ତାଙ୍କୁ ଆମେ ରାବଣ ପୋଡ଼ି କରିଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେ ସୀତାମାତାଙ୍କୁ ଚୋରି ଥିଲେ ବୋଲି ତାଙ୍କୁ ରାବଣ ପୋଡ଼ି କଲ। ହେଲେ ସମସ୍ତେ ତ ଦୁର୍ଯ୍ୟୋଧନ ଏବଂ ଦୁଶାସନକୁ ଭୁଲିଗଲ, ଯିଏକି ମାତା ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲେ। ତାହାଠୁ ବଡ଼ ଲଜ୍ଜାକର କ'ଣ ଅଛି କହିଲେ? ମୋ ମତରେ ଯେଉଁଦିନ ଏହି ଦୁନିଆରେ ଦୁର୍ଯ୍ୟୋଧନ ଏବଂ ଦୁଶାସନ ଭଳି ରାକ୍ଷସକୁ ପୋଡ଼ା ହେବ ନା, ସେହିଦିନ ଏହି ଦୁନିଆରେ ପ୍ରାୟ ନାରୀ ବଳାତ୍କାର ଶିକାରରୁ ବଞ୍ଚିତ ହେବେ। କ'ଣ ବନ୍ଧୁ, ଠିକ୍ କହିଲି ତ? ଯଦି ଠିକ୍ କହିଲି, କଥାଟିକୁ ସେୟାର କରନ୍ତୁ। ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ।